ମଶାର ଆତ୍ମକାହାଣୀ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମ୍ପ କାଦୁଅରେ ହୁଏ ମୋର ଉତ୍ପତ୍ତି, ଅଳିଆ ଆବର୍ଜନା ହେଉଛି ମୋର ମୁଖ୍ୟ ସମ୍ପତ୍ତି। ମୋର ଛୋଟିଆ ଦୁଇଟି ପର ଘରରୁ ଘରକୁ ଉଡ଼ିଯାଏ ବହୁ ଦୂର। ସନ୍ଧ୍ୟା ଆସିଲେ ମାଡ଼ି ଝିଙ୍କାରି ଶବ୍ଦ ପରି ମୋ ଗୁଣୁ ଗୁଣୁ ଶବ୍ଦରେ ଲୋକେ ଯାଆନ୍ତି ଡରି। ଝୁଣା ମଶା ଧୂପ ଜାଳନ୍ତି କେତେ, ମୋ ମୁନିଆ ସିଂହକୁ ସତେ ରେଜେଇ ଭିତରେ ଥରନ୍ତି। ମଣିଷଠୁ ପଶୁଯାଏ ମୋତେ ଡରନ୍ତି, ହାତ ଥାପୁଡ଼ାଇ କେତେ ମାରନ୍ତି। କିଏ ମାରେ ତାଳି, କିଏ ଦିଏ ଗାଳି, ସେସବୁ ପଡ଼େ ନାହିଁ ମୋ ଉପରେ ଅସର। କ୍ଲିନିକ୍ ବାଲାଙ୍କ ଠାରୁ ମୋ ପାଖରେ ଆଗ ପହଞ୍ଚେ ଖବର, କିଛି ଦିନ ହଉ ପଛେ ସଭିଙ୍କୁ କରିଦିଏ ଥଣ୍ଡା ଜ୍ୱର। ପେଟ ଭୋକ ଭରିବା ଲାଗେ ଯଦି ଅଧିକ ସମୟ ବସେ ଜଗି, ନଜରରେ ହୁଏ ବନ୍ଦୀ ଯମରାଜ ନିଅନ୍ତି ବାନ୍ଧି।